ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ବନେଇବାର ଥିଲା ଆଜି ଗାଜର ହାଲୁଆ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏହି ରେସିପିଟି ସେୟାର କରିବି। ତ ମୋର ରେସିପି ଷ୍ଟାର୍ଟ କରୁ କରୁ ଏଇ ରେସିପିକୁ ନେଇକି ମୋ ମନକୁ ପଦେ ଗୀତ ଆସିଲା, ମୁଁ ଗାଇ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣଙ୍କର ଏହି ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ମୋର ଚାଲିଛି ପ୍ରସ୍ତୁତି, ତ ତା ଭିତରେ ଗୀତଟି ଗାଇ ଦେଉଛି। ଏଇ ଗାଜର କାଲି ମାର୍କେଟରେ ଥିଲୁ, ଆଜି ଆସି ମୋ ଘରେ ହାଜର। ଏ ଶୀତ ଦିନରେ ତୁ ଫ୍ରିଜରେ ଥାଇ ଭାରି କାଲୁଆ, ଆଜି ମୋ ଘରେ ବନିବୁ ତୁ ହାଲୁଆ। ଦେଖନ୍ତୁ, ତା ଭିତରେ ମୋର ହାଲୁଆ ପ୍ରସ୍ତୁତ ଚାଲିଛି। ମୁଁ କ୍ଷୀର ପକାଇଲି, ତାପରେ ମିଲ୍କ ପାଉଡ଼ର ଟିକେ ନିହାତି ପକାଇବେ, କାରଣ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ତାକୁ ଗୋଳେଇବେ। ସେ ପାଣି ଗାଜରର ଆଉ କ୍ଷୀର ଯେଉଁ ଦେଇଥିବେ ସେଟା ତା ସହିତ ହିଁ ମିଶିଗଲା ପରେ ଟିକେ ଡ୍ରାଏ ଫ୍ରୁଟ୍ ଦେଇ ବାସ୍ ରେଡ଼ି କରିଦେବେ ଗାଜର ହାଲୁଆ। ଯଦି ଭଲ ଲାଗେ